ହେଉଥିବା ଏହି ମହାମଣ୍ଡଳରେ ଏହି ମହାପ୍ରଳୟରେ ଅଗଣିତ ଲୋକ ପ୍ରାଣ ହରାଇବେ। ଶବ ଉଠେଇବାକୁ କେହି ରହିବେ ନାହିଁ। ଯୋଗିନୀ ଡାକିନୀମାନେ ଗାଁ ଗାଁ ବୁଲି ବେକମଣି ଖାଇବେ। ଗ୍ରାମ ନଗରମାନ ମଶାଣିରେ ପରିଣତ ହେବ। ମହାମାରୀ ମା ସାରଳା କଟକରେ କୂଟ ଲଗାଇବେ। ତାଙ୍କରି କୂଟରୁ କଟକରେ ନାନା ଗଣ୍ଡଗୋଳ ସୃଷ୍ଟି ହେବ। ଆଉ ସେତିକି ବେଳେ କାଳିଆ ବୋଧରୁ 12 ହାତ ଖଣ୍ଡା ବାହାରି ବେଛ ସଂହାର ହୋଇବ। ଏ ଯୁବସ୍ତ୍ରୀ ସେ ଖଣ୍ଡର ମୁହଁରୁ ଯିଏ ବଞ୍ଚିଯିବ, ଅର୍ଥାତ୍ ଯେଉଁ ପୁଣ୍ୟବାନ ନର ସେହି ମହାସଂସାରରୁ ବଞ୍ଚିବ, ସେହି କେବଳ ସତ୍ୟ ଯୁଗକୁ ଘେରି ରହିବ। ଜଙ୍ଗଲ ପ୍ରଦେଶରୁ ଚିତ୍ରକଳା ନାମରେ ଏକ କ୍ଷୀରର ନଦୀ ବହିବ। ସେହି ନଦୀର ପବିତ୍ର ଜଳରାଶିରେ ତୁଳସୀ ପତ୍ର ଗୋଟି ଗୋଟି ହୋଇ ଭାସୁଥିବ। ସେହି ସମୟରେ ମେଘାଳ ଗ୍ରାମରେ ପଦ୍ମାବତୀ ନାମରେ ଜଣେ ସାଧ୍ୱୀ ଜନ୍ମ ହେବେ। ତାଙ୍କର ସୃଷ୍ଟି ହୋଇ କୀର୍ତ୍ତନରେ ମନୋନିବେଶ କରିବେ। ଶୁଣ ଏଇନା ବନ୍ଧା ହେଲା, ସବୁଜା ବନ୍ଧା ସରିବ ତାର କାଣ୍ଡ ପଡ଼ା ଆରମ୍ଭ ହେବ, ରହିବ ପଳେଇବା। କାରଣ ଇଏ ପ୍ରଥମେ ଯିଏ ବାଣ୍ଡ ପଡ଼ିଲେ ତାକୁ ଲାଗିଲେ ଠାକୁର ହେଲା, ଯିଏ ପଡ଼ିବେ ସେ ମଞ୍ଜି ଫଞ୍ଜିଛନ୍ତି ନା ଯିଏ ପକେଇଛନ୍ତି କାନ୍ଧରେ ତାକୁ ଠାକୁର ଲାଗିଲେ, ତାଙ୍କୁ ଆଦେଶ ହେଇଗଲା ଯେ ତମେ କାଣ୍ଡ ପଡ଼ ପଡ଼ିବେ। ତେଣୁ ଯାଜପୁର ଗ୍ରାମରେ ମିଳିବ ସେହି କ୍ଷେତ୍ରରେ ପଦ୍ମାବତୀ ଓ ଭକ୍ତମାନଙ୍କର ପରିଚୟ ସ୍ଥାନିତ କରିଥିବ। Mayaku,